ପୂର୍ବରୁ ଆଜିକା ଦିନରେ ସେ ପୁଲୱାମା ଆକ୍ରମଣ ହୋଇଥିଲା, ସେ 40 ଜଣ ଯବାନ ଶହୀଦ ହୋଇଥିଲେ, ତା ପରବର୍ତ୍ତୀ ସମୟରେ ଫେର 4 ଜଣ ଶହୀଦ ହେଲେ, ଟୋଟାଲ 44 ଜଣ। ଆଜି ତାଙ୍କ ସ୍ମରଣାର୍ଥେ ଆଜି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏ ଜାଗାରେ କରୁଛୁ, ଆମ ସମ୍ବାଦ ଆମ ଓଡ଼ିଶା ଏବଂ ମାନବିକତା ଆନୁକୂଲ୍ୟରେ କରାହେଉଛି। ଏବଂ ଆମର ଟାର୍ଗେଟ୍ ଅଛି ଯେତେ ବେଶୀ ହୋଇପାରେ ବ୍ଲଡ୍ ଡୋନେସନ୍ ତାଙ୍କୁ କରିବେ ଆଜିକ ଦିନରେ, ଯେହେତୁ ଗୋଟେ ପବିତ୍ର ଦିନ, ନିହାତି ଗୋଟେ ପବିତ୍ର ଦିନ, ତାଙ୍କ ଲାଗି ଶ୍ରଦ୍ଧାଞ୍ଜଳି ହେବ, ତାର୍ ଲାଗି ଆମେ ଗୋଟେ ପ୍ରୟାସ କରୁଛୁ। ଆଉ ରକ୍ତଦାନ ଏଇଟା ମହତ୍ କାମ, ପୁଣ୍ୟ କାମ, ତାର୍ ଲାଗି ଆମେ ସମସ୍ତେ ଅପିଲ୍ କରୁଛୁ ଯେ ଯେତେ ବେଶୀ ହୋଇପାରେ ରକ୍ତଦାନ ତାଙ୍କେ କରନ୍ତୁ।